ଆମକୁ ଫାଇଟ୍ କରିବାର ଅଛି, ଆମ ରାଜ୍ୟକୁ ଆଗକୁ ନେବାର ଅଛି, ଆମ ଦେଶକୁ ଆଗରେ ନେବାର ଅଛି। ସୋ ସେଇ ସ୍ପିରିଟ୍ରେ ମୁଁ ଓଡ଼ିଆ ପାଇକ ବୋଲି ଲେଖେ। ସିଦ୍ଧାର୍ଥ ଭାଇ ବର୍ତ୍ତମାନ ଆସିଲେ ଟାଟା ଟିକେ ସପୋର୍ଟ କେମିତି ରହିଥିଲା ଭାଇ? କୋଉ ବି ଏକ୍ସପେଡିସନ୍ କଷ୍ଟ ବହୁତ, କିନ୍ତୁ ଆମେ ଏଇ ଓଡ଼ିଆ ମାଟିର ପୁଅ, ଦମ ଦରକାର, ଦମ ଅଛି, ଆଉ ଭାଙ୍ଗିବନି କେବେ ଯେତେ କଷ୍ଟ ପଡ଼ିବ। ଆଉ ଧନ୍ୟବାଦ, ବହୁତ ହେଲ୍ପ ଏଥରକ ମିଳିଛି ଆମ ଓଡ଼ିଆ ଭାଇ ଭଉଣୀଙ୍କୁ ଧନ୍ୟବାଦ, ନବୀନ ପଟ୍ଟନାୟକଜୀଙ୍କୁ ଧନ୍ୟବାଦ, ଆମ ବାପାଙ୍କ ଦମ ଆଉ ବାପାଙ୍କର ହେଲ୍ପ ପାଇଁ ଧନ୍ୟବାଦ, ଜଗନ୍ନାଥ ଲିଙ୍ଗରାଜଙ୍କର ଆଶୀର୍ବାଦ ଅଛି ତା ପାଇଁ ଧନ୍ୟବାଦ। ଆମ ଓଡ଼ିଆର ନାଁ ମୁଁ ନେଇ ୱାର୍ଲଡର ଏତେ ଉଞ୍ଚା ଜାଗାରେ ପହଞ୍ଚେଇ ପାରିଛି ତା ପାଇଁ ମୁଁ ନିଜକୁ ବହୁତ ଗର୍ବୀ। ଆଉ ଆମର ସବୁଠୁ ବେଶୀ ଗର୍ବ ମୋର ଭାରି ଏଥରକ ଯେ ଆମର ୱାର୍ଲଡ କପ୍, ହକି ୱାର୍ଲଡ କପ୍, ଆମ ରାଷ୍ଟ୍ରୀୟ ଗେମ୍, ମୋର ଭାରି ପସନ୍ଦ ହକି, ଆଉ ସେଇ ୱାର୍ଲଡ କପ୍ ଆମର ଏଇଠି ହେଉଛି। ବହୁତ ମାନେ ଆଜ୍ ଏ ଓଡ଼ିଆ ଭେରି ପ୍ରାଇଡ୍ ଦ୍ୟାଟ ୱାର୍ଲଡ କପ୍ ଇଜ୍ ହ୍ୟାପନିଂ ହିୟର। ଥ୍ୟାଙ୍କ ୟୁ ନବୀନ ପଟ୍ଟନାୟକ ଫର କଣ୍ଡକ୍ଟିଂ ଦିସ୍, ଥ୍ୟାଙ୍କ ୟୁ ସ୍ପୋର୍ଟସ ଡିପାର୍ଟମେଣ୍ଟ, ଗ୍ରେଟ୍ ଜବ୍। ସେଠି ଗଲା ପରେ ଆପଣ ଅନେକ ବାନା ଓଡ଼ିଶା ନେଇ, ଜଗନ୍ନାଥଙ୍କ ବାନା, ଲିଙ୍ଗରାଜଙ୍କ ବାନା, ତା ସହିତ ପୁଣି ଓଡ଼ିଆ ପାଇକ ପୁଅଙ୍କ ବାନା, ଆଉ ଡିପ୍ସ ବି ମାରୁଥିଲେ। ଓଡ଼ିଆ ପାଇକ ଜାତିରେ ପାଇକ ଜଣେ ହୁଏନି, ପାଇକ କର୍ମରୁ ହୁଏ, ମୋର ସେଇ ବିଶ୍ୱାସ। ଆମେ ସମସ୍ତେ ଓଡ଼ିଆ ପାଇକ, ଆମକୁ ଫାଇଟ୍ କରିବାର ଅଛି, ଆମ ରାଜ୍ୟକୁ ଆଗକୁ ନେବାର ଅଛି, ଆମ ଦେଶକୁ ଆଗରେ ନେବାର ଅଛି। ସୋ ସେଇ ସ୍ପିରିଟ୍ରେ ମୁଁ ଓଡ଼ିଆ ପାଇକ ବୋଲି ଲେଖେ, କାହିଁକି ଆମର ସେଇ ଫାଇଟିଂ ସ୍ପିରିଟ୍ ଅଛି। କେବେ ବିମାନ ବନ୍ଦର ଏମିତି କେବେ ଭବ୍ୟ ସମ୍ବର୍ଦ୍ଧନା ହେଇନି, ଘୋଡ଼ା ଗାଡ଼ି ଲାଗିବ, ଆଉ ସବୁ ପ୍ରକାର ନୃତ୍ୟ, ଆଉ ଖାସ କରିକି ଆପଣଙ୍କ ପାଇକ ପୁଅମାନେ ମଧ୍ୟ ମାଡ଼ି ଆସିଛନ୍ତି, କେମିତି ପାଇକ ପୁଅଙ୍କୁ ଦେଖିଲେ ମୋର ଭାରି ମାନେ ଯେମିତି ରୁମ ଠିଆ ହେଇଯାଏ, ଭାରି ଖୁସି ଲାଗେ। ଘୋଡ଼ା ଗାଡ଼ିରେ ଟିକେ ଓଭର ଡ୍ୟୁ ହେଇଗଲା, ବାପା ଟିକେ ବେଶୀ ଗର୍ବ ହେଇଯାଇଛନ୍ତି ଏଥରକ, ଏତେ ଦରକାର ନଥିଲା, ଭାରି ଖୁସି। କିନ୍ତୁ ଜର୍ଣ୍ଣିଟା କେତେ ବଡ଼, ବହୁତ ଭଲ ଭଲସେ କଟିଲା ନା ନାହିଁ, କିଛି ଅସୁବିଧା ଭୋଗିବାକୁ ପଡ଼ିଲା? ଥଣ୍ଡା ବହୁତ, ଆଉ ବାକି ଜର୍ଣ୍ଣି ମାନେ ଥଣ୍ଡା ଯଦି ସମ୍ଭାଳି ଦବ ବାକି ସବୁ ଭଲ। ଆଉ ସେମିତିଆ ମାନେ ଜାଗା ନାହିଁ ୱାର୍ଲଡରେ, କିନ୍ତୁ ଗୋଟିଏ ଜିନିଷ ମୁଁ କହିବି, ଦୁଃଖ ଲାଗିଲା ମାନେ ଆଇସ୍ ଗୁଡ଼ା ମେଲ୍ଟ ହେଇଯାଉଛି, ତ ଆଗକୁ ଆମ ସମସ୍ତଙ୍କ ପାଇଁ ବିପଦ। ଆଉ ସମସ୍ତେ ଆଉ ସମସ୍ତେ ଆମର ୱାର୍ଲଡ ଏନ୍ଭାୟରମେଣ୍ଟ ପାଇଁ କାମ କରିବା ଦରକାର, ମୋର ଏତିକି ଇଚ୍ଛା। ବହୁତ ବହୁତ ଧନ୍ୟବାଦ ଭାଇ। କ'ଣ କହିବେ, ସିଦ୍ଧାର୍ଥ ଭାଇ ଯାଇକି ଫେରି ଆସିଲେ, ଆଉ ମାନେ ଏଇଟା ପଞ୍ଚମ ଥର ପାଇଁ ପୁଣି ଥରେ ଗୋଟେ ଜର୍ଣ୍ଣି ଯୋଡ଼େକି ଆପଣଙ୍କୁ ସସ୍ପେନ୍ସ ସସ୍ପେନ୍ସ ଟେନସନ୍ ଟେନସନ୍। ରାତି 12:37 ମେସେଜ୍ ମିଳିଲା, ରକ୍ତ 10 ଗୁଣା ହେଇଗଲା, ବାସ୍ ଏହା କହିବା ଚାହୁଁଛି, 10 ଗୁଣା ରକ୍ତ ହେଇଗଲା, ବଢ଼ିଗଲା, ଗର୍ବ ଗର୍ବ ବାସ୍। ମାନେ ଆମେ ଜାଣିଛୁ ସଦାବେଳେ ସେ ସଦାବେଳେ ସଫଳ ଅଛନ୍ତି, କିନ୍ତୁ ସେ ଯୋଉ ଯୋଉ ମିଶନରେ ଅଛନ୍ତି ସେ ସକ୍ସେସଟା ଯେତେବେଳେ ଜାଣିଲି ମେସେଜଟା ଆସିଲା ସେଇଥିରେ ବାସ୍ ଗର୍ବ ହେଇଗଲା, ଆଉ କିଛି ଦରକାର ନାହିଁ। ବହୁତ ବହୁତ ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର। वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो, और पाइप की तरह गर्मी में आपको धोखा नहीं देगा। पाइप हो तो मैक्स टेक ब्लास्ट, मैक्सिमम टेक्नोलॉजी, मिनिमम प्राइस। मैक्स टेक ब्लास्ट, पाइप्स एंड फिटिंग्स।